ତ ସମସ୍ତଙ୍କୁ ଜୟ ହିନ୍ଦ, ଜୟ ଶ୍ରୀରାମ। ଆରମ୍ଭ ହେଇଗଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। କାଲି ଆମେ ନର୍ସରୀରୁ ନେଇକି ଆସିଥିଲୁ ଗଛ, ଆପଣମାନେ ଦେଖିଥିଲେ। ଆଜି ଆମେ ଚାଲିଲୁ ବୃକ୍ଷରୋପଣ କରିବା ପାଇଁ। ଏଇ ବୃକ୍ଷରୋପଣ କାର୍ଯ୍ୟଟି ଆମେ ଆରମ୍ଭ କରିବାକୁ ଯାଉଅଛୁ। ଆମ ଦଳର ସମସ୍ତ କର୍ମୀମାନେ ମଧ୍ୟ ଆସି ପହଞ୍ଚିଗଲେଣି। ଆମର ମୁକ୍ତେଶ୍ୱର ମନ୍ଦିର ଫ୍ରଣ୍ଟରେ ଗୋଟେ ରୋଡ଼ କନେକ୍ଟ ଅଛି, ଯେଉଁଟା ନଦୀବନ୍ଧ ସହିତ। ସେଇ ରୋଡ଼ରେ ଲଗେଇବୁ, କାରଣ ସେ ରୋଡ଼ରେ ଜମାରୁ ବି ଗଛ ନାହିଁ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ବହୁତ ସୁନ୍ଦର ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ତ ଦେଖନ୍ତୁ, ସମସ୍ତେ ମଧ୍ୟ ଚେଷ୍ଟା କରନ୍ତୁ ଯେଉଁଟା ଗୋଟେ ଗଛ ଏ ପରିବେଶ ପାଇଁ ଲଗେଇବା ପାଇଁ। ଆଉ ଆପଣମାନଙ୍କ ମଧ୍ୟରେ ମଧ୍ୟ ଦେଖନ୍ତୁ, ଗୋଟେ କୁକୁରଟି ମଧ୍ୟ କେତେ ଖୁସି ହେଉଛି ଦେଖିକି। ସିଏ ବି ଦେଖୁଛି ଆଉ ଗଛ ଲାଗୁଛି। ତ ଆପଣମାନେ ମଧ୍ୟ ଦାୟିତ୍ୱ ରହିଲା, ଆପଣମାନେ ଗୋଟେ ଗୋଟେ ଗଛ ଲଗାନ୍ତୁ ପରିବେଶକୁ ବଞ୍ଚିବା ପାଇଁ, ପରିବେଶକୁ ସୁରକ୍ଷିତ ରଖିବା ପାଇଁ। ଆଉ ଗୋଟେ ଦାୟିତ୍ୱ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛେ, ଏପଟ ରୋଡ଼ରେ ଯଦି ଆପଣମାନେ ଯାଉଛନ୍ତି ତ ଦେଖିବେ ଗାଈ ଗୋରୁ ଯେମିତି ନ ଖାଆନ୍ତି, ଏ ଦାୟିତ୍ୱଟା ମଧ୍ୟ ରଖନ୍ତୁ। ଆମେ ବି ଜଗିବୁ, କିନ୍ତୁ ଆପଣମାନେ ମଧ୍ୟ ଟିକେ ଯେତେବେଳେ ଯାଉଥିବେ ଟିକେ ନଜର କରୁଥିବେ, କାହିଁକିନା ଗଛ ଆମ ପାଇଁ ନୁହଁ, ଆମ ପରିବେଶ ପାଇଁ, ଆମ ପରବର୍ତ୍ତୀ ସମୟ ପାଇଁ। ଏଇ ରୋଡ଼ ବାଟେ ଆପଣମାନେ ଯେତେବେଳେ ଯିବେ ଭବିଷ୍ୟତରେ, ଦେଖିବେ ବହୁତ ସୁନ୍ଦର ଛାଇ ହେଇଯାଇଥିବ। କେତେ ବଢ଼ିଆ ଲାଗିବ କହିଲେ? ସବୁ ସରିଗଲା, ଗଛ ଲଗା ଲଗି ସରିଗଲା। ଆଉ କଣ କିଛି କହିବା କଥା କହିଦେ ଟିକେ। ନା ବା, ଯାଇ ହଉ। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ ଯେ ତାଙ୍କର ସହଯୋଗରେ ଆଜି ବୃକ୍ଷଟି ପରିବେଶ ପାଇଁ ଲାଗିଛି, ଆମ ପାଇଁ ନୁହଁ। ଆମ ଭବିଷ୍ୟତ ଯୋଉମାନେ ହେଲେ, ଗଛ ଯଦି ବଞ୍ଚିଲା, ଯଥେଷ୍ଟ ପ୍ରକାର ଅମ୍ଳଜାନ ବାହାରିବ। ତ ଆପଣମାନେ ବି ମଧ୍ୟ ସମସ୍ତଙ୍କୁ ବି ମେସେଜ ଯାଉ। ମେସେଜ ଯାଉ ଯେ ସମସ୍ତେ ଗଛ ଲଗାନ୍ତୁ। ହଁ, ଗୋଟେ ଗଛ ଲଗାନ୍ତୁ ଆଉ। ଆମର ସମସ୍ତଙ୍କ ତ ଯୋଉ ନାଁ ଲାଗିଛି, ତମେ ଯିଏ ଯୋଉ ନାଁ ଲଗେଇ ପାରିବେ ଲଗେଇନ୍ତୁ ଆଉ। ଲୁଡା ନାମ ନଈ ନାଁରେ ଲଗେଇଛନ୍ତି ଆଉ। ହଁ, ନଈ ପାଣି ପିଉଛୁ। ହଉ ତାହେଲେ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।